ଭିଉଅର୍ସ ଦେଖିପାରୁଥିବେ ଏଇଟା ହେଉଛି ଗୋଟିଏ ଷ୍ଟ୍ରବେରୀ ଗଛ ଯାହାକି ମୋ ଛାତ ଉପରେ ହେଇଛି ଏବଂ ଏଥିରେ ବହୁତ ଗୁଡ଼ିଏ କୋଷି ମଧ୍ୟ ଆସିଛି। ଆପଣମାନେ ଦେଖିପାରୁଥିବେ ଏଇ କୋଷି ଗୁଡ଼ିକ। ତ ପ୍ରଥମେ ମୁଁ ଆକୁ ଯେତେବେଳେ ଆଣିଥିଲି ଆକୁ ପ୍ରଥମେ ନର୍ସରୀରୁ ଆଣିଥିଲି, 50 ଟଙ୍କା ନେଇଥିଲା ନର୍ସରୀରୁ। ବର୍ତ୍ତମାନ ଏ ଗଛର ଦାମ୍ ହେଲାଣି 450 ଟଙ୍କା ଦାମ୍ ହେଲାଣି, 500 ଟଙ୍କା ଦାମ୍ ହେଲାଣି। ତ ଆପଣମାନେ ଦେଖିପାରୁଥିବେ ଗଛଟି କିଭଳି ସୁନ୍ଦର ଭାବରେ ଗହଳିଆ ହୋଇଛି ଏବଂ ଫଳ ମଧ୍ୟ ବହୁତ ଗୁଡ଼ିଏ ଆସିଛି ଏବଂ ଫୁଲ ମଧ୍ୟ ଫୁଟିଛି। ଦେଖିପାରୁଥିବେ ଫୁଲ ଗୋଟିଏ ଫୁଟିଛି। ତ ଆର ଟ୍ରିଟମେଣ୍ଟ ଅନେକ ଦରକାର। ଯଦି ଟ୍ରିଟମେଣ୍ଟ ଆପଣ ଠିକ୍ ଭାବରେ ନ କରନ୍ତି ତେବେ ଗଛଟି ଦୁର୍ବଳ ହୋଇଥାଏ ଏବଂ ଅଧିକ ତା'ର ଯେଉଁ ଫୁଲ କଢ଼ ଆସିଥାଏ ତାହା ଆସିନଥାଏ। ତେଣୁ ଆର ଟ୍ରିଟମେଣ୍ଟ ପାଇଁ ଆପଣମାନେ ଦେଖିପାରୁଥିବେ ମୁଁ ଫଳ ନଷ୍ଟ ନ ହେବା ପାଇଁ ଏଠାରେ କେମିତି କୁଟା ଦେଇଛି। এই କୁଟା ଦେଲେ କ'ଣ ହେବ ନା ଏଇ ଫଳଟି ତଳେ ଲାଗିବନି ଏବଂ ଫଳରେ ପୋକ ଆଦି ଲାଗିପାରିବେ ନାହିଁ। ଅନ୍ୟ ଗୋଟିଏ କଥା ହେଲା ଆର ଉର୍ବରତା ବଢ଼ାଇବା ପାଇଁ ଅନେକ କ'ଣ କରନ୍ତି ନା ରାସାୟନିକ ସାର ମଧ୍ୟ ବେଳେବେଳେ ପ୍ରୟୋଗ କରିଦିଅନ୍ତି। ମନେ ରଖିଥିବେ ଫ୍ରେଣ୍ଡସ୍, ଆମର ଯେଉଁ ଓଡ଼ିଶା କ୍ଲାଇମେଟ୍ରେ ଷ୍ଟ୍ରବେରୀ ଗଛ ହୁଏ ଆର ଯେତେ ରାସାୟନିକ ସାର ଦେବେ ଆର କ୍ଷତି ସେତେ ହୋଇଥାଏ। ତ ଏଠାରେ ଜମା ମୁଁ ରାସାୟନିକ ସାର ପ୍ରୟୋଗ କରିନାହିଁ, କେବଳ କମ୍ପୋଷ୍ଟ ଏବଂ ଆମର ଯେଉଁ ଦେଶୀ ଗାଈର ଗୋବର ଅଛି ତାର ପାଣି କରି ଘୋଳା କରି ମୁଁ ଏଠି ଦେଇଛି। ତ ଦେଖିପାରୁଥିବେ ଗଛଟି ମୋର ଅତି ସୁନ୍ଦର ଭାବରେ ହେଇଛି ଏବଂ ଫଳ ଆସି ସାରିଲାଣି। ମୁଁ ମଧ୍ୟ ଫଳ 2-4ଟି ଖାଇସାରିଲିଣି। ତ ଏଇଭଳି ମଧ୍ୟ ଆପଣ ଆଣି ନିଜ ଛାତ ଉପରେ ଏଇଭଳି ପଟ୍ରେ ଷ୍ଟ୍ରବେରୀ ଗଛ ଲଗାଇ ପାରିବେ। ଯଦି ଷ୍ଟ୍ରବେରୀ ଆପଣ ଜାଣିପାରୁନାହାନ୍ତି କେଉଁଠୁ ଚାରା ପାଇବେ ତ ଆମର ନିକଟତମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବଡ଼ସାହି ବ୍ଲକର କୁରାଡ଼ିଆ ଠାରେ ଏକ ଫାର୍ମ ଅଛି ଯେଉଁଠିକି ଷ୍ଟ୍ରବେରୀ ଗଛ ମିଳିଥାଏ। ତ ଆପଣମାନେ ସେଠାରୁ ଆସି ନେଇପାରିବେ। ପ୍ରତି ଗଛର ମୂଲ୍ୟ 50ରୁ 100 ଟଙ୍କା ରହିଥାଏ। ଯଦି ଏଇଭଳି ଗଛଟି ଆପଣ ନେବେ ତ ଆର ମୂଲ୍ୟ 500ରୁ 550 ଟଙ୍କା ରହିବ। ତ ଏହା ହିଁ ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ ନିଶ୍ଚିତ ଆଶା କରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।